प्रथम आज्ञा द्वितीय होचंदी जाम्बवती तृतीय होचंदी सत्यभामा चतुर्थ होचंदी मित्रबिंदा पंचम होचंदी सुलक्षणा षष्ठ रे होचंदी कालंदी सप्तम रे होचंदी भद्रा अष्टम रे प्रमोदा लक्षण एई 8 दिने 8 जन नारी को डाके स्त्री कृष्ण डाके कले रुक्मिणी सत्यभामा ए बहुत स्वामी डाकुଛନ୍ତି କିଲା जाम्बवती सुलक्षणा भद्रा कालिंदी स्वामी उठाउ ना अरे केतळू पहिले तमे उठाउ ना आसा आसा ए मां स्वामी मते काक कर देबो ए रोग तो मारिबो नला हबनी नला हाउ मौसा ठीक होछ अरे लका जेते सुखे सते राख कोन कहउछ आला पचारे जाउछ 80 टका सुखले होउछ 250 टका सुखले रेट अधिक माने मो बुढा मौसा माने सब ए मां तमटे किछि पुरुषत्व बढिया ना किछि बुझि पारु आलो स्वामी डाकछंती रणपुर बजार मंडा रोड सत्यभामा स्वामी जाम्बवती प्रमोदा लक्षणा आसा ଟିକେ ପରିଭ୍ରମଣ କରିବେ ए मां स्वामी ପରିଭ୍ରମଣ ଉପବନ ମୋ ବାପା ମାନଙ୍କୁ ଅନୁରୋଧ କରୁଛି ସାମାଜିକ ସଂସ୍କାର ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳରେ ହେଉ ପୁରାଣ ନୁହେଁ ଏ ହେଉଛି ପାରିବାରିକ ସଂସ୍କାର ଆଜି ପାଲାଟି ଯାହା ଦେଖିବେ ପରିବାର ସଂସ୍କାର ନହେଲେ ମୁଁ ପାଲା ଯୋଉ ପଇସା ନେବି ମତେ ଠିକ এটা নিরাট সত্য যদি সংস্কারী ହେଇପାରିବାନି ଆମେ ଯଦି ପୁରାଣକୁ କ୍ଲିୟର ମୋ ହୃଦୟ ଭିତରକୁ ନ ନେଇ ପାରିବା ମୋ ପାଲାର ଲାଭ କ'ଣ ଅଛି ମୋର ମୁଁ କହି ଯିବି ଆପଣମାନେ ଶୁଣୁଛନ୍ତି ଆଜ୍ଞା ଆଜି ଦେଖନ୍ତୁ ଡାକି ନେଇଗଲେ କାହିଁକି ମୁଁ କହିବି ମୋ ମା ମାନଙ୍କୁ ଘରେ କେତେ ରଖିବି ମଝିରେ ଟିକେ ବୁଲେଇ କୋଟେ ବଡ଼ ପାର୍କ ଶିକ୍ଷଣୀୟ ଜିନିଷ ଶିକ୍ଷଣୀୟ ଜାଗା ଯେମିତି ସାରମାନ ନିଅନ୍ତି ପିଲାମାନେ ସେମିତି ପରିବାରକୁ ଟିକେ ନେବେ ମନ୍ଦିର ଦର୍ଶନ ଉପବନ କିଛି ଶିକ୍ଷଣୀୟ ଜାଗାକୁ ନେଇଥିବେ बोले घरा बसी बोरिंग हे आउ बोरिंग ना ट्यूबवेल हो जाउ आगे चलिए केबे जिबे केबे जानबे एई समय ना शीत जाउथिबो बसंत एई समय रे बसंत विहार कले अति माने शीत लागिबनी खरा नथिबो एई समय बसंत समय प्रवेश समय लिखले कालिदास कुमार संभव कले सत्य प्रमाणोत्तम चारु पत्रे समाप्ति न बच्युत बाल निवेशयामा समधुत्रे फाट नमक्षराणि मनोभवस्य आज केडी सुंदर पद्धति लिखले कालिदास उत्परे ख्यालंगा र मोर कहिबार तात्पर्य सत्य प्रमाण गमचार पत्रे जमिति बसंत ऋतु आसे कोमलिया पत्र सृष्टि हुए सब झड़ी जाए गछ कोमल पत्र सृष्टि मधुदूरे फर्त भ्रमर से कोमल पत्र चली जाए गारो पड़ी जाए कवि करे गारो पड़ीनी कंदर पासुची काम गार सृष्टि होची ओडिया अनुवाद किचक लिखले गंगाधर सुंदर पद्धति कोले बसंत विजय पहुंचगले आगे खबर आसा स्वामी केते केले रे हमको डाक्टर बोलो हम स्वामी बड़िया के हबलो स्वामी बड़िया के हब उड़ी जाउथले सुबर्ण चढ़ी धरिया के दबो ई मां गुटी बेली स्वामी हमर पाटी पकाय स्वामी चौकटी ए देखते जंगल उपवन के सुंदर जंगल देख ए मां स्वामी जंगल के बाइक छाड़ी
ଏ ମା ମାନେ ଛାଡ଼ି ଦେଇଛନ୍ତି ଉପବନ ଦେଖୁଛ କେଡ଼େ କେଡ଼େ ସୁନ୍ଦର ଗଛ କାହାର ଅନ୍ଧାର ଦିଶୁଛି ଲେଖିଲେ ରାଧାନାଥ ସୁନ୍ଦର ପଦଟି ଉଷା କାର୍ଯ୍ୟରେ କହିଲେ ଅତି ଘରା ମାନ ପଶିବାକୁ ଚାହିଦା ପୁଷ୍ପିତ ହୋଇଛି ଜେନେତ ସପକେ ଅନ୍ଧାର ଡାକ। ହେ ମୋର ପଣ୍ଡିତ ବର୍ଗ ରାଧାନାଥ ଲେଖିଲେ କୃଷ୍ଣ ପକ୍ଷେ ଅନ୍ଧାର ଭଳି ଦିନ ବେଳେ ସେ ଉପବନ ବା ଜଙ୍ଗଲଟି ଦିଶୁଛି କାହିଁକି ନା ବିଭିନ୍ନ ପ୍ରକାର ଗଛ ଆଢୁଆଳ ହୋଇଯାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ୍ୟ ବିଳାସ ସୁନ୍ଦର ପଦ ଶୃଙ୍ଖଳ ଜମ କରେ ମାଳ ଜମ ଗୋଟିଏ ଶବ୍ଦକୁ ବାରମ୍ବାର ଯୋଉଟା ଉଚ୍ଚାରଣ କରାଯାଏ ସେ ହଉଛି ମାଳ ଜମ। କହିଲେ ବୃହତ ଭାନୁ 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 ପ୍ରଭାତ ବନାହି ପ୍ରଭାତ ବନାହି ଭାନୁ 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 ପ୍ରଭାତ ବନାହି ପ୍ରଭାତ ବନାହି ଭୂତ କମଳ ବାଳ ଲତି ଲତା ଦହି ଲତି ଲତା ଦହି। ବୃହତ ଭାନୁ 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 ତିନିଟା ଭାନୁ ଶବ୍ଦ ତିନି ଭାନୁ ଖାଇଲେ ଆଉ ଗୋଟେ ଭାନୁ ରହିଗଲା। ଦେଖନ୍ତୁ ଆମ ଓଡ଼ିଆ ଭାଷାକୁ ମାନ୍ୟତା ଦେଇଛନ୍ତି ସରକାର ଏବେ ଦେଲେ ରାଷ୍ଟ୍ରୀୟ ମାନ୍ୟତା ନହେଲେ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା ବାଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଦିକବି ସାରଳା ଦାସ ପ୍ରଥମେ ଲେଖିଲେ ଓଡ଼ିଆ ଭାଷାରେ ଦେଖିବେ ମହାଭାରତରେ କେତେ ଶବ୍ଦ ଥିବ ଗାଉଁଲିଆ ଶବ୍ଦ କିନ୍ତୁ ଭଞ୍ଜଙ୍କର ଗୋଟିଏ ଗୋଟିଏ ଶବ୍ଦରେ ତିନି ତିନି ପ୍ରକାର ମାନେ ଏତେ ଉଚ୍ଚ କୋଟିର କରିଦେଲେ ଓଡ଼ିଆ ଭାଷା। ଭାନୁ ବୃହତ ଭାନୁ ଅର୍ଥ ଅଗ୍ନି ଭାନୁ ସୂର୍ଯ୍ୟ ଭାନୁ କିରଣ ସେ ଜଙ୍ଗଲରେ ସୂର୍ଯ୍ୟଙ୍କର ଉତ୍ତାପ କି ଅଗ୍ନିର ଉତ୍ତାପ ଆଦୌ ପଡେ। ଆଉ ଗୋଟେ ଭାନୁ ଛାଡ଼ିଦେଲେ ପ୍ରଧାନର ଗୋଦରୀ ଭାନୁ କାହିଁକି ନା ବୃତ୍ତ ତମାଳ ମାଳ ମାଳତୀ ଲତା ଜହି ମାଳତୀ ଲତା ଗୁଡ଼ିକ ତମାଳ ବୃକ୍ଷରେ ଆଚ୍ଛାଦିତ ହୋଇଥିବାରୁ ଛାୟା ବିସ୍ତାର କରିଥିବାରୁ ସେ ଜଙ୍ଗଲରେ ସୂର୍ଯ୍ୟଙ୍କର କିରଣ ପଡ଼ିଲା। ଇଏ ଗଲା ଲେଖିଲେ କିଏ ଇଏ ଲେଖିଲେ ଭଞ୍ଜ ଆଉ ଜଣ କହିବା ଆଉ ପୁଣି ଆସିବେ ଜଣେ ମା ରାତି ଡେରିଲେ ଏତେ କ'ଣ ଆଣୁଛ ମୋ ମା ନାରୀ ନାରୀ କହିଲେ ଆମେ ସ୍ତ୍ରୀ ଲୋକ ବୋଲି ଆମକୁ ଲେଖା ଆସୁ ତେବେ ପୁରୁଷ ଲେଖିବ ଖାଲି ତମେ ରାଜା ଘର ଛୁଆ ତ ଭଞ୍ଜ ସମ୍ରାଟ ତମେ ଲେଖିବ ଆମେ ଲେଖିପାରିବୁନି ତେଣୁ ମୋ ମା ମାନେ ପାଲା ଶୁଣ ଯୋଉ ଘରେ ମାଟି ଲେଖିପାରେ ଲେଖେ ପୁରାଣ ପଢେ ସେ ହଉଛି ପ୍ରକୃତ ମା। ତା ଘରେ ନିଶ୍ଚିତ ଶୃଙ୍ଖଳ ଜ୍ଞାନ ଆସିବ ପିଲାମାନେ ପଣ୍ଡିତ ଜ୍ଞାନୀ ଏବଂ ସଂସ୍କାରୀ ସେ ହେଉଛନ୍ତି କୁନ୍ତଳା କୁମାର ସାଧୁ ଗୋଟେ କାଖରେ ପୁଅକୁ ଧରିଥାନ୍ତି ଛୁଆକୁ ଧରନ୍ତି ଚୁଲି ଲଗେଇ ଭାତ ରାନ୍ଧନ୍ତି ଲେଖୁଥାନ୍ତି ଚୁଲି ମୁଣ୍ଡେ। ତେଣୁ ଆଜିକାଲି ମୋ ମା ମାନେ ଲେଖିବେ ଲେଖିବେ ପଢିବେ ପୁରାଣ ପଢି ପଢା ହେଲା ସେତେବେଳେ ଆମ ବୋଉ ମାନେ ପଢୁଥିଲେ ଆଜ୍ଞା ମୋବାଇଲ ଲଗେଇ ଦଉଛନ୍ତି ଆଉ ଏବେ ଲକ୍ଷ୍ମୀ ପୁରାଣ ମୋବାଇଲ ଅଛି ଇଆଡ଼େ ମଣ୍ଡା ପିଠା ତିଆରି ହେଉଛି ଚିନି ଆରିସା ବୁଢ଼ା ଆରିସା ତିଆରି ହେଉଛି ଟାଇମ୍ ଯାଉଛି ଆଉ କେତେବେଳେ ଆମେ ବହି ପଢ଼ିବୁ ପୁଣି ପଟା ଅଳତା ଲଗେଇବୁ ପଟା ନା ତୁ ଆରେ ନୀଲ କହିଲେ ଖରାପ କାହିଁକି ଲେଖା ହେଇଛି ଲକ୍ଷ୍ମୀ ପୁରାଣ ଏପର୍ଯ୍ୟନ୍ତ କେହି ଜାଣେ ଲକ୍ଷ୍ମୀ ପୁରାଣ ଲେଖିବାର ଉଦ୍ଦେଶ୍ୟ କୋଉ ମା ପଢିଲେନି ଭଲ ଲେଖିବାର ଉଦ୍ଦେଶ୍ୟ ତିନିଟା କାରଣ ଯୋଗୁଁ ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଛନ୍ତି କିନ୍ତୁ ମୋ ମା ମାନେ ତାକୁ ବୁଝୁନାହାନ୍ତି ପଢୁନାହାନ୍ତି କାହିଁକି ଲେଖା ହେଇଛି ଲକ୍ଷ୍ମୀ ମହାଲକ୍ଷ୍ମୀ ତିନିଟା କାରଣ ଏକ ଦ୍ୱିତୀୟତଃ ଏବେ ଗୋଟେ ବ୍ରତ ମା ମାନେ କରୁଛନ୍ତି କଣ ପାଇଁ କଲେ ଯଦି ମୋ ମା ମାନଙ୍କୁ ପଚରା ଯିବ ସୁଦଶା ବ୍ରତ କାହିଁକି କରୁଛନ୍ତି ମୋ ବାପା ମାନଙ୍କୁ ବି ମନେ ରଖିବେ କାହିଁକି ଦଶଟା ଗଣ୍ଠି ମାଙ୍କର ନା କାହାର ଲକ୍ଷ୍ମୀଙ୍କର ନା 10ଟି ନାଁକୁ 10ଟି ଗୋଟିଏ ଗୋଟିଏ ନାଁ ରଖି ଗୋଟିଏ ଗୋଟିଏ ଗଣ୍ଠି ଏଇଆ ପକେଇଲେ ତ ଗଣ୍ଠି କାହିଁ ପକେଇଲେ କାହିଁ ସୂତାଟାକୁ ଧରିକି ନାଁଟା ଖାଲି ଉଚ୍ଚାରଣ କରିଥାନ୍ତି କାହିଁକି ମୋ ମା ମାନେ ବ୍ରତ ଡରରେ ଇଏ ଗଣ୍ଠି ତ ପକାଇ ଦେଲେ ସେହି 10 ଗଣ୍ଠି କିଏ ସେ ବୋଲି ସଂସାରରେ ଭଲେ ସେ ତ ନାଁଟା ଖାଲି ପଢି ଦେଇଥାନ୍ତେ ପ୍ରଥମେ କମଳା ଦ୍ୱିତୀୟ ହରିପ୍ରିୟା ଏମିତି କୋଉଦିନ ମୋ ମା ଜାଣିବା ଦରକାର ସେ ଗଣ୍ଠିଟା କାହିଁକି ପଡିଲା ଆଉ ସେ 10ଟା ଗଣ୍ଠି ଯିଏ ସେ 10ଟା ଗଣ୍ଠି ଜାଣିଥିବେ ସେଇ ବ୍ରତର
ଫଳ ସିନା ପାଇବେ ଆଉ ମନ ଇଚ୍ଛା ମଣ୍ଡାକୁ ଦେଖିକି ବ୍ରତ ଗଣ୍ଠି ପଡୁଛି ନୂଆ ଶାଢୀ ପିନ୍ଧିକି ଲାଭ ଚିନି ଆରିସା ଗୁଡ ଆରିସା ମୋ